ଆସନ୍ତୁ ଆଜି ଏଇ ଭିଡ଼ିଓରେ ଆମେ କଳାହାଣ୍ଡିର ଜଣେ ଭାଇଙ୍କର ଫାର୍ମଟି ଦେଖିବା। ତାଙ୍କ ନାଁ ହେଉଛି ମନଭଞ୍ଜନ ରାଣା। ସେ ହେଉଛନ୍ତି କଳାହାଣ୍ଡିର ଏମ୍ ରାମପୁରରୁ। ସେ ପଠେଇଛନ୍ତି ତାଙ୍କ ଭିଡ଼ିଓଟି, ତାଙ୍କ ଫାର୍ମର ସେ କେମିତି ଚାଷ କରୁଛନ୍ତି ଖରାଦିନରେ। ଯେହେତୁ କଳାହାଣ୍ଡିରେ ବହୁତ ଟେମ୍ପରେଚର୍ ଅଧିକ ଆଉ ହ୍ୟୁମିଡ଼ିଟି ବହୁତ କମ୍। ଆଉ ଆସନ୍ତୁ ଦେଖିବା। ଆପଣ ବି ଚାହୁଁଛନ୍ତି ଯଦି ଆପଣଙ୍କର ଭିଡ଼ିଓ ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିବ, ତାହେଲେ ଆପଣ ମଧ୍ୟ ଆମକୁ ଆପଣଙ୍କ ଭିଡ଼ିଓ ସେଣ୍ଡ କରନ୍ତୁ ପୁରା ଡିଟେଲ୍ସରେ। ଦେଖନ୍ତୁ ସେ ନଡ଼ା କାଟୁଛନ୍ତି। ନଡ଼ା କାଟିବା ପାଇଁ ଗୋଟେ ଷ୍ଟେଜ୍ ବନେଇଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଏଇ ଭାଇ ଜଣକ ଯେଉଁ ନଡ଼ା କାଟୁଛନ୍ତି, ସେ ନଡ଼ା ନ କିଣିକି ନିଜେ ହିଁ ନଡ଼ା କଟା ମେସିନ୍ ଗୋଟେ ଆଣିଛନ୍ତି। ଆଉ ସେଇ ମେସିନ୍ର ବ୍ୟବହାର କରିକି ସେ ସମସ୍ତଙ୍କ ବିଲରୁ ନଡ଼ା କାଟିକି ତାଙ୍କୁ ଧାନ ଦେଇକି ନଡ଼ାଟିକୁ ସେ ନେଇ ଆସୁଛନ୍ତି। ସେ ଯେହେତୁ ନଡ଼ାର ବହୁତ ଆଭେଲେବିଲିଟି ନାହିଁ, ନଡ଼ା ମିଳୁନାହିଁ, ନଡ଼ା ରେଟ୍ ବହୁତ ଅଧିକ, ସେ ଗୋଟେ ବୁଦ୍ଧିମାନର କାମ କରୁଛନ୍ତି। ଯେଉଁ ମେସିନ୍ ଦ୍ୱାରା ନଡ଼ା କଟାଯାଏ ସେ ମେସିନ୍କୁ ହିଁ କିଣି ଦେଇଛନ୍ତି ସେକେଣ୍ଡ ହ୍ୟାଣ୍ଡ। କିଣିକି ସେଇ ମେସିନ୍ ବ୍ୟବହାର କରିକି ଲୋକମାନଙ୍କର ନଡ଼ା କାଟି ଦେଇଛନ୍ତି। ଆଉ ସେଇ ତାଙ୍କର ନଡ଼ା ଗୁଡ଼ିକୁ ସେ ବିନା ପଇସାରେ କଲେକ୍ଟ କରିକି ନେଇ ଆସିଛନ୍ତି। ତ ଏଇଟା ମୋତେ ଭଲ ଲାଗିଲା, ଯେହେତୁ ନଡ଼ା ରେଟ୍ ବହୁତ ଅଧିକ। ଦେଖନ୍ତୁ ଏଇଟା ହେଉଛି ସେଇ ମେସିନ୍। ଏଇ ମେସିନ୍ ସେ 20,000 ଟଙ୍କାରେ କିଣିଛନ୍ତି। ଯେହେତୁ ନଡ଼ା କିଣିବା ବହୁତ କଷ୍ଟଲି, ସେଥିପାଇଁ ଏଇ ମେସିନ୍ ଦ୍ୱାରା ସେ ନିଜେ ଆଉ ତାଙ୍କ ବନ୍ଧୁଙ୍କ ସହିତ ବିଲରେ ଲଗେଇକି ନଡ଼ା କାଟି ଦେଇଛନ୍ତି। ନଡ଼ା କାଟି ସାରିଲା ପରେ ସେ ନଡ଼ାରୁ ଧାନ ବାହାର କରିକି ତାଙ୍କୁ ଧାନ ଦେଇକି ନଡ଼ାଟିକୁ ସେ ନେଇ ଆସୁଛନ୍ତି। ଦେଖନ୍ତୁ ଏଇ ଦୁଇଟି ମେସିନ୍ ସେ ଆଣିଛନ୍ତି। ଗୋଟେ ବୁଦ୍ଧିମାନର କାମ କରୁଛନ୍ତି। ନଡ଼ାର ରେଟ୍ ବହୁତ ଅଧିକ, ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ। ଆଉ ଦେଖୁଛନ୍ତି ସେ କେତେ ନଡ଼ା ରଖିଛନ୍ତି, ବହୁତ ନଡ଼ା କଲେକ୍ଟ କରିଦେଇଛନ୍ତି। ମେନ୍ ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି ନଡ଼ା କାଟିବା ପାଇଁ ଲୋକ ମିଳୁନାହାନ୍ତି, ରେଟ୍ ବହୁତ ଅଧିକ ପଡ଼ିଯାଉଛି, ଲେବର ଚାର୍ଜେସ୍ ଅଧିକ ପଡ଼ିଯାଉଛି ବୋଲି ନଡ଼ାର ରେଟ୍ ବହୁତ ଅଧିକ। ସେଥିପାଇଁ ଯେଉଁମାନଙ୍କ ବିଲ ଶୁଖିଲା ରହୁଛି, ବେଶୀ ପାଣି ରହୁନି, ବେଶୀ ଓଦା ରହୁନି, ସେମାନେ ୟାଙ୍କ ଭଳିଆ ସେମିତି ମେସିନ୍ ଆଣିକି ବି ନଡ଼ାଟାକୁ କଲେକ୍ଟ କରିପାରିବେ। ଦେଖନ୍ତୁ ତାଙ୍କ ଫାର୍ମର ଟ୍ୟାଙ୍କି ସେ ବନେଇଛନ୍ତି, ଛୋଟ ଛୋଟ ଦୁଇଟି ଟ୍ୟାଙ୍କି ବନେଇଛନ୍ତି ନଡ଼ା ଭିଜେଇବା ପାଇଁ। ଆପଣମାନେ ତ ଜାଣିଥିବେ। ଏବେ ଚାଲନ୍ତୁ ଦେଖିବା ତାଙ୍କ ଫାର୍ମ। ସେ ଗ୍ରୀନ୍ ନେଟ୍ରେ ହିଁ ଫାର୍ମ କରିଛନ୍ତି, ବଡ଼ କରିକି ଫାର୍ମ କରିଛନ୍ତି, ବହୁତ ବଡ଼। ଆଉ ଏଇ ଫାର୍ମର କରିବାର ମୁଖ୍ୟ ରିଜନ୍ ତାଙ୍କୁ ସବସିଡ଼ି ବି ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ। କେତେ ଭାଇମାନେ ସବସିଡ଼ି ବି ପାଇପାରୁନାହାନ୍ତି, ତ ସବସିଡ଼ି ପାଇବା ପାଇଁ ନିଜ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଯାଆନ୍ତୁ, ଯାଇକି ବଡ଼ ଫାର୍ମ ବନେଇକି ଦେଖେଇକି ଫଗର ଲଗେଇଲେ ହିଁ ଆପଣଙ୍କୁ ସବସିଡ଼ି ମିଳିବ। ଦେଖନ୍ତୁ ଏ ଭାଇ ଜଣ ଫଗର ଲଗେଇଛନ୍ତି। ଆଉ ଏଇ ଫଗରଟି ବହୁତ ନିଜେ ହିଁ ସେ ବନେଇଛନ୍ତି, ଆଉ ବହୁତ କଷ୍ଟଲି ନାହିଁ, ଏଇଟା ବହୁତ ଶସ୍ତାରେ ସେ ବନେଇଛନ୍ତି। ଆପଣମାନଙ୍କୁ ଯଦି ଏମିତି ଫଗର ବହୁତ ଶସ୍ତାରେ, ଏଇ ଫଗରଟି ଟୋଟାଲ୍ ତାଙ୍କୁ 6,000 ଟଙ୍କାରେ ଏ ଟୋଟାଲ୍ ଫଗରଟି ପଡ଼ିଛି। ଗୋଟେ ବଡ଼ ଫାର୍ମରେ ସେ ଫଗର ଲଗେଇ ପାରିଛନ୍ତି। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଫଗର ବିଷୟରେ, ଯେଉଁମାନେ ଫଗର ଶସ୍ତାରେ ଆଣିବାକୁ ଚାହୁଁଛନ୍ତି ବେଶୀ ପଇସା ଖର୍ଚ୍ଚ ନ କରିକି। ମାତ୍ର ୟାଙ୍କୁ 6,000 ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଥିରେ କି 16ଟି ଫଗର ଲାଗିଛି ଆଉ ଛୋଟିଆ ଗୋଟେ ମଟର ଲାଗିଛି, ଡିସି ମଟର। ସେ ମଟରଟାକୁ ଆପଣ ବ୍ୟାଟେରୀରେ ମଧ୍ୟ ଚଲେଇ ପାରିବେ। ଯେଉଁ ଫାର୍ମରେ କରେଣ୍ଟ ନାହିଁ ସେମାନେ ମଧ୍ୟ ଏଇ ଫଗରକୁ ଚଲେଇ ପାରିବେ ବ୍ୟାଟେରୀ ଦ୍ୱାରା। ଆଉ ଦେଖନ୍ତୁ ଯେହେତୁ ଖରା ଦିନଟା, ତ ତଳେ ବେଡ଼୍ ପକାଇବା ହିଁ ନିହାତି ବହୁତ ଭଲ। ଉପରେ ସେଡ଼୍ ନେଟ୍ ପକାଇକି ତା ଉପରେ ନଡ଼ା ଦେଇଛନ୍ତି ଆଉ ଫଗର ମଧ୍ୟ ଲଗେଇଛନ୍ତି। ଦେଖନ୍ତୁ ବହୁତ ଭଲସେ ଫଗର ହେଉଛି, ଫଗରଟି ଭଲ କାମ କରୁଛି, ବହୁତ ଭଲସେ ଫଗିଂ କରୁଛି, ବହୁତ ଛୋଟ ଛୋଟ। କାହିଁକିନା ଖରା ଦିନରେ ପାଣି ସ୍ପ୍ରେ କରିବାଟା ବହୁତ କଷ୍ଟ। ଆଉ ଯେଉଁମାନେ ବଡ଼ ଫାର୍ମ କରୁଛନ୍ତି, ପାଣି ଦିନ ରାତି ପାଣି ସ୍ପ୍ରେ କରିବାଟା ଗୋଟେ ଲେବରିୟସ୍ କାମ। ସେଥିପାଇଁ ସେ ଅଳ୍ପ ଖର୍ଚ୍ଚରେ ଫଗରଟି ବନେଇଛନ୍ତି। ଦେଖନ୍ତୁ ଗୋଟେ ଡିସି ମଟର ଆଉ ଗୋଟେ ଚାର୍ଜର, ଆଉ ଗୋଟେ ବାଲ୍ଟିରେ ପାଣି, ଏତିକି ହିଁ ଯଥେଷ୍ଟ ତାଙ୍କର ଫଗିଂ ପାଇଁ। ସବୁ ବେଡ଼୍ ତଳେ ପକାଇଛନ୍ତି। ବେଡ଼୍ ତଳେ ପକାଇଲେ ହିଁ ପ୍ରଡ଼କ୍ସନ୍ ଆସିବ ଭଲସେ। ଯଦି ଲେୟାର ଲେୟାର କରିକି ଉପରେ ଉପରେ ଥାକ ଥାକ ବନେଇବେ, ପ୍ରଡ଼କ୍ସନ୍ ବହୁତ କମିଯିବ। ଆଉ ଯେହେତୁ ଏବେ ସବୁ ଚାଷୀଙ୍କର ଗୋଟିଏ ପ୍ରୋବ୍ଲେମ୍, ଆର୍ଦ୍ରତା ବହୁତ କମ୍ ଅଛି, ହ୍ୟୁମିଡ଼ିଟି ବହୁତ କମ୍ ଅଛି, ଛତୁ ଫୁଟେଇବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ଫଗର ଯଦି ପାରିବେ ଫଗର ଲଗାନ୍ତୁ, ନହେଲେ ଆଉ ଗୋଟେ ମାସ ଅପେକ୍ଷା କରିଯାଆନ୍ତୁ, ତାପରେ ବେଡ଼୍ ପକାଇବେ। ଦେଖନ୍ତୁ, ସେ ଫାର୍ମରେ ବହୁତ ସୁନ୍ଦର ଭାବରେ କରିଛନ୍ତି ଫାର୍ମଟି। ଏ ଫାର୍ମର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ଆମେ ସମସ୍ତଙ୍କର ଯେଉଁ ଅଲଗା ଅଲଗା ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ସମସ୍ତଙ୍କର ନଲେଜକୁ ଆମେ ବାଣ୍ଟିବା ପାଇଁ ହିଁ ମୁଁ ଏଇ ଫାର୍ମର ଭିଡ଼ିଓକୁ ବନାଏ। ଯଦି ସେମାନେ କିଛି ଭଲ ଜିନିଷ ବ୍ୟବହାର କରୁଛନ୍ତି, ଆମେ ଯଦି ସେଇଟାକୁ ସେୟାର କରିବା ଲୋକଙ୍କୁ, ଲୋକମାନେ ଜାଣିବେ, ତାହେଲେ ସମସ୍ତଙ୍କର ହେଲ୍ପ ହେଇପାରିବ। ସେଇ କାରଣରୁ ହିଁ ଫାର୍ମର ଭିଡ଼ିଓ ବନା ହେଉଛି। ଦେଖନ୍ତୁ, ତଳ ଲେୟାରରେ ହିଁ ଛତୁ ଗୁଡ଼ା ବାହାରୁଛି। ମାନେ ଏତେ ହ୍ୟୁମିଡ଼ିଟି କମ୍ ଅଛି ଯେ ଛତୁ ବାହାରିବା ବହୁତ କଷ୍ଟ ହେଇଗଲାଣି। ଯେଉଁମାନେ ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିପାରିବେ ଯେଉଁ ଫାର୍ମରେ, ତାଙ୍କ ଫାର୍ମରୁ ହିଁ ଛତୁ ଆସିବ, ନହେଲେ ଛତୁ ଆସିବ ନାହିଁ। ତାଙ୍କର ପିନ୍ ବି ଆସିଛି, କିଛି ଗୁଡ଼ା ପିନ୍ ବଡ଼ ହେଇଯାଇଛି, କିଛି ପିନ୍ ଛୋଟ ଅଛି। ଆପଣ ଦେଖିପାରୁଥିବେ, ମାଇସିଲିୟମରୁ ପିନ୍ ମାଟିରେ ବି ଆସିଯାଇଛି। ତ ଆପଣମାନେ ଯଦି ଆପଣଙ୍କ ଭିଡ଼ିଓ ସେୟାର କରିବାକୁ ଚାହୁଁଛନ୍ତି, ଟିକେ ହାଇ କ୍ୱାଲିଟିର ଭିଡ଼ିଓ ବନେଇକି ଆପଣ କେମିତି ଚାଷଟା କରୁଛନ୍ତି ଲୋକଙ୍କୁ ସେୟାର କରନ୍ତୁ। ତ ଆପଣ ସେୟାର କରିବା ପାଇଁ ଆମ ମାଧ୍ୟମରେ ଆପଣ ସେୟାର କରିପାରିବେ। ଆଉ ଅଳ୍ପ ଅଳ୍ପ ଭିଡ଼ିଓ ଛାଡ଼ିକି କିଛି ଲାଭ ନାହିଁ। ଟୋଟାଲ୍ ଫାର୍ମର ଡିଟେଲ୍ସ ଭିଡ଼ିଓ ଦିଅନ୍ତୁ, ଆମେ ଅପଲୋଡ଼ କରିବୁ। ଆପଣଙ୍କର ନାଁ, ଆପଣଙ୍କର ଜାଗା ଡିଟେଲ୍ସ ଭିଡ଼ିଓରେ ସେୟାର କରିବୁ। ଆଉ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ରହୁଛି, ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍ର ମୁଁ ହେଲ୍ପ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।